Hello friends, welcome to my channel. ମୁଁ ଆଜି ଆପଣମାନଙ୍କୁ ମାଛ ମସଲା ତରକାରୀ ଦେଖିବା ପାଇଁ ଚାହୁଁଛି। ଇଏ ହେଉଛି ରୋହି ମାଛ। ଏବେ ଚାଲ ପ୍ରୋସେସ୍ ଆମେ ଦେଖିବା। ମୁଁ ପ୍ରଥମେ କିଛି ମାଛକୁ ନେଇଛି, ତା ଦେହରେ ଲୁଣ ହଳଦୀ ଭଲ ଭାବରେ ମିକ୍ସ କରି ତାକୁ ଗୋଳେଇ ରଖିନେଇଛି। ଏହାପରେ ଆମେ ଗୋଟେ କଡ଼େଇ ଗ୍ୟାସ୍ରେ ବସାଇବା ଏବଂ ତେଲ ପକାଇବା, ତା ଦେହରେ ମାଛ ଗୁଡ଼ାକୁ ଭଲ ଭାବରେ ଭାଜି ନେବା। ଏବେ ଦେଖ, ମୋର ସବୁ ମାଛ ଭାଜି ହେଇଯାଇଛି। ମୁଁ ମାଛ ସହିତ କିଛି ଆଳୁକୁ ମଧ୍ୟ ଭଲ ଭାବରେ ତେଲରେ ଭାଜି ନେଇଛି। ଏବେ ମୋର ଆଳୁ ମଧ୍ୟ ଫ୍ରାଏ ହେଇଯାଇଛି। ଆଳୁ ଫ୍ରାଏ ହେଇଗଲା ପରେ ସେଇ ଭଜା ତେଲରେ ଆଉ କିଛି ତେଲ ପକାଇ ମୁଁ ପ୍ରଥମେ କିଛି ପିଆଜ ପକାଇ ନେବି। ପିଆଜ ବହୁତ ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ତା ଦେହରେ ଅଦା ରସୁଣର ପେଷ୍ଟ ପକାଇ ନେବି। ଏବେ ଅଦା ରସୁଣ ପେଷ୍ଟ ପକାଇ ନେଇଛି। ଅଦା ରସୁଣ ପେଷ୍ଟ ଭଲ ଭାବରେ ଫ୍ରାଏ ହେବାକୁ ଦେବି। ତାକୁ ଚାମଚରେ କିଛି ସମୟ ପାଇଁ ଭଲ ଭାବରେ ଫ୍ରାଏ କରିବା ପାଇଁ ଛାଡ଼ିଦେବି। ଅଦା ରସୁଣ ପେଷ୍ଟ ଫ୍ରାଏ ହେଇଗଲା ପରେ ତା ଦେହରେ କିଛି ମାତ୍ରାରେ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳାଇବା ପାଇଁ ଛାଡ଼ିନେବି। ଏବେ ମୋର ମସଲା ଆସ୍ତେ ଆସ୍ତେ ଫ୍ରାଏ ହେବାରେ ଲାଗିଛି। ମସଲା ଦେହରୁ ମଧ୍ୟ କିଛି ଆସ୍ତେ ଆସ୍ତେ କିଛି ପରିମାଣରେ ତେଲ ଛାଡ଼ିବାକୁ ଲାଗିଲାଣି। ତେଲ ଛାଡ଼ିବାକୁ ଲାଗିଲା ପରେ ମୁଁ ମସଲା ଦେହରେ ରଖିଥିବି ଟମାଟର ପେଷ୍ଟକୁ ପକାଇବି ଆଉ ତାକୁ ବହୁତ ଭଲ ଭାବରେ ମିକ୍ସ କରିବା ପାଇଁ ଛାଡ଼ିନେବି। ଟମାଟୋ ବହୁତ ଭଲ ଭାବରେ ମିକ୍ସ ହେଇଗଲା ପରେ ମସଲାକୁ ଆଉ ଟିକିଏ ସମୟ ପାଇଁ ଫ୍ରାଏ ହେବାକୁ ମୁଁ ଛାଡ଼ିନେବି। ଏବେ ଦେଖନ୍ତୁ, ମୋ ମସଲା ଆସ୍ତେ ଆସ୍ତେ ବହୁତ ଭଲ ଭାବରେ ଫ୍ରାଏ ହେବାରେ ଲାଗିଲାଣି। ଆପଣମାନେ ମଧ୍ୟ ଏହିପରି ଭାବରେ ଇଜି ଉପାୟରେ କରିନେବେ। ରୋହି ମାଛ ତରକାରୀ କରିବା ପାଇଁ ଏହିପରି ଭାବରେ ମସଲା ଫ୍ରାଏ କରିନେବେ। ଦେଖନ୍ତୁ, ମୋ ମସଲା ଦେହରୁ ତେଲ ବହୁତ ଭଲ ଭାବରେ ଛାଡ଼ିଗଲାଣି। ତା ମାନେ କ'ଣ? ମସଲା ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମସଲା ଫ୍ରାଏ ହେଇଯାଇଛି, ତା ଦେହରେ ମୁଁ ପାଣି ଦେଇ ଦେଇ ପାଣିକୁ ପକାଇ ନେବି। ମାଛ ଅନୁଯାୟୀ ପାଣି ପକାଇବେ। ପାଣିକି ପକାଇବି। ପାଣି ବହୁତ ଭଲ ଭାବରେ ଫୁଟିଗଲେ ମୁଁ ତା ଦେହରେ ମାଛ ପକାଇଦେବି। ଏବେ ପାଣି ଫୁଟିବା ପାଇଁ ଟିକେ ସମୟ ଛାଡ଼ି ନେବା ଏବଂ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ଅନ୍ କରାଇଦେବା। ଏବେ ମୋ ପାଣି ବହୁତ ଭଲ ଭାବରେ ଫୁଟିଗଲାଣି। ମସଲା ପାଣି ମାଛ, ରୋହି ମାଛ ପାଇଁ ଭଲ ଭାବରେ ଫୁଟି ଯାଇଛି ଏବଂ ଏବେ ପାଣି ଫୁଟିଗଲା ପରେ ସବୁ ମାଛ ଆସ୍ତେ ଆସ୍ତେ କଡ଼ାଇକୁ ପକାଇ ନେବା। ଏବେ ଦେଖନ୍ତୁ, ମୁଁ ସବୁ ମାଛ ପାଣିରେ ପକାଇ ନେଇଛି, ମସଲା ପାଣିରେ। ଏବେ ମୋ ମାଛ ମସଲା ରେଡ଼ି।